ପଳା ଏଠୁ ତୁ ଏଠୁ ପଳା ମୁଁ ତୋର ଜୀବନରେ ମାରିଦେବି। ତମେ ପାଗଳ ହେଇଯାଇଛ ନା କଣ? ହଁ ମୁଁ ପାଗଳ ହେଇଯାଇଛି। ପଇସାର ଲାଲଚ ଦେଖେଇକି ମୋ ଦିମାଗ ଖରାପ କରିଦେଲୁ। ତୁ ଯାଉଛୁ କି ନାହିଁ? ହଁ ହାତ ରଖିଦେ ନହେଲେ ଭାଙ୍ଗିକି ରଖିଦେବି। ଯେତେ ମୁଁ ବରଦାସ୍ତ କରୁଛି ସେତେ ମୁଣ୍ଡ ଉପରେ ନାଚୁଛୁ। କଣ କଣ ବରଦାସ୍ତ ତୁ କରୁଛୁ ନା ମୁଁ କରୁଛି? ହଁ ମୋ ସ୍ୱାମୀକୁ ମୋଠୁ ଛଡେଇକି ନେବା ପାଇଁ ଚାହୁଁଛୁ? ଛଡେଇକି କଣ ପାଇଁ? ସେ ମୋର ବି ସ୍ୱାମୀ। ଆରେ ରାଜା ମୁଁ ରାଜି ହେଲି ସେଥିପାଇଁ ତୋତେ ବାହା ହେଲା। ରାଜି କଣ? ହଁ ପଇସା ନେଇଛୁ ଆଉ ବିକିଛୁ। କଣ ବିକିଛୁ ମୁଁ? ହଁ କଣ ବିକିଛୁ ମୁଁ? ସ୍ୱାମୀ ବିକିଛୁ ଆଉ ସେଇ ପଇସାରେ ଏଇ ସବୁ କିଣିଛୁ। ବୁଝିଲୁ? ଆଚ୍ଛା ତ ଠିକ ଅଛି ଏଇ ଘର ମୋର। ତତେ ଏଠି ରହିବାର କିଛି ଅଧିକାର ନାହିଁ। ଚାଲେ।